ଦେଶର ପାହାଡ଼ ଓ ସମତଳ ଅଞ୍ଚଳରେ ପାଗରେ ପରିବର୍ତ୍ତନ ସହିତ ବର୍ଷା ହେଉଛି। ଇରାନ ଉପରେ ସୃଷ୍ଟି ହୋଇଥିବା ପାଶ୍ଚାତ୍ୟ ବିଶୃଙ୍ଖଳା ପ୍ରଭାବରେ ଉତ୍ତର ପଶ୍ଚିମ ଭାରତର କେତେକ ସ୍ଥାନରେ ପାଗ ଖରାପ ରହିଛି। ରବିବାର ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ପଞ୍ଜାବ, ହରିୟାଣା, ଦିଲ୍ଲୀ, ପଶ୍ଚିମ ଉତ୍ତର ପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶର ଅନେକ ସ୍ଥାନରେ ଜୋରରେ ପବନ ହେବା ସହ କୁଆପଥର ସହ କିଛି ସ୍ଥାନରେ ହାଲୁକା ଓ ଅଧିକ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ସୋମବାର ମଧ୍ୟ ଏଭଳି ପାଗ ରହିବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ସୋସିଆଲ ମିଡିଆରେ ପୋଷ୍ଟରେ କହିଛନ୍ତି, ଉତ୍ତର ପଶ୍ଚିମ ଭାରତରେ ମଧ୍ୟମ ଝଡ଼ ତୋଫାନ, ଜୋରରେ ପବନ, କୁଆପଥର ସହ ବର୍ଷା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଏହାପରେ କମିଯିବ। ଏ ସମୟରେ ଦିଲ୍ଲୀ ଏନ୍ସିଆର୍ର କିଛି ସ୍ଥାନରେ ଓ ଏହାର ଆଖପାଖ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ 30ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।